ସବୁ ନଷ୍ଟ ହେଇଯିବ। 85% ରୁ ଅଧିକ ହବ। ମୁଖ ଆମ ପ୍ରତିବର୍ଷ ପାଉଛୁ 7 ଏକର ଜମି ଚାଷ, ସେଥିରୁ 5 ଏକର ଆପାତତଃ ସମ୍ପୂର୍ଣ୍ଣ ଯାଇଛି। ସୁଇଜ୍ ଗେଟ୍ଟା ଆମମାନଙ୍କ ପାଇଁ କାଳ ହେଇଗଲା। ଗହଗା ପଟର ଉପର ମୁଣ୍ଡର ଧାନ, ତାର ଧାନ ଆଜି ସକାଳର ମୁଁ ନେଇକି ଆସିଛି। ଜୁଆଦରେ ଯେଉଁ ବର୍ଷାରେ ନଷ୍ଟ ହେଲା, ଠିକ ଧାନ ପାଚିଲା ବେଳେ ନଷ୍ଟ ହେଲା। ଏବେ ମଧ୍ୟ ମୋ ବାଁ ପଟରେ ଏବଂ ଡାହାଣ ପଟରେ ଯେଉଁ ଧାନ ଜମି ଅଛି, ସେଠି ସୁନାର ଫସଲ ପାଣିରେ ଲୁଟିଛି। ପ୍ରଶାସନିକ ରାଜ ଚାଲିଛି, ସରକାର ଆସନ୍ତି ରୁଟି ଦୁଇ ଖଣ୍ଡ ଛିଣ୍ଡେଇ ଫୋପାଡ଼ି ଦେଲା ଭଳିଆ, ତାଙ୍କର 100% କ୍ଷତି ହେଲେ ମଧ୍ୟ 20% 10% ଦେଇଦେବେ। କାହିଁକି ଅବହେଳା କରାଯାଉଛି? ଏ ଚାଉଳ ଗୋଟା ଗୋଟା କିଲେ କିଲେ ଚାଉଳ ଦେଇଦେଲେ ଏଥିରେ ପେଟ ପଡ଼ିଯିବ? ଗୋଟିଏ ଟେବୁଲ ଉପରେ ପୂର୍ଣ୍ଣ ବସିଛନ୍ତି ଗହଗା ପାଇଁ କରିଛନ୍ତି। ପୂର୍ବତନ ମନ୍ତ୍ରୀଙ୍କର ପ୍ରତିନିଧି ହିସାବରେ ଏଠି କହୁଛନ୍ତି ମୋ ଉପରେ ଆକ୍ଷେପ ଲଗେଇବା ପାଇଁ, ତାଙ୍କୁ ଗୋଟେ ହଜମ ହଉନି, ତାଙ୍କୁ ଗୋଟେ ହଜମ ହଉନି। ଏଠି ଲୋକଙ୍କ ପାଖରେ ପଇସା ନାହିଁ, ଆର୍ଥିକ ସମ୍ବଳ ଭାରି ଦୁର୍ବଳ, କେବଳ ଅଫିସର ମାନେ ସେମାନେ କାଗଜ ପତ୍ର ଆକଳନ କରୁଛନ୍ତି। 30% ଡିକ୍ଲେୟାର କରିଛ, 100% ଡିକ୍ଲେୟାର କରିବା ଉଚିତ। ଏଟା ସମ୍ପୂର୍ଣ୍ଣ ଭୁଲ ସର୍ଭେ ହେଇଛି। ତାହେଲେ ପଳେଇଲା ଆମେ ସ୍ୱାସ୍ଥ୍ୟ କାର୍ଡ ବାଟି କ'ଣ କରିବା? ନବୀନ ସରକାର ଚାଷୀ ବର୍ବାଦରେ, ସବୁ ଦଳ ବି ଏରିଆର ଜିତିକି ଯାଇଛନ୍ତି, କିଛି କରିନାହାନ୍ତି ଗଙ୍ଗା ପାଟର। ଏଇଟା ଆଜ୍ଞା ପ୍ରତିବର୍ଷର ସମସ୍ୟା, ଚାଷୀ ତା ବିହନ ମୂଲ୍ୟ ବି ପାଏ ନାହିଁ। ଯଦି ଚାଷୀ ଏକାଠି ନ ହେବେ ଅଞ୍ଚଳ ସମସ୍ୟା କରିବାକୁ, ଇଏ ରାଜନେତା ମାନେ କିଛି କରିପାରିବେ ନାହିଁ। ଗହଗା ପାଟର ଦୁଃଖ କେନ୍ଦ୍ରାପଡ଼ାର ପାଟକୁରାରୁ ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟା।